समस्ते पढ़ंतु समस्ते बढ़ंतु हेउ कि बेटी बचाओ बेटी पढ़ाओ भली शिक्षा विभाग महत्वपूर्ण सहकारी कार्यक्रम आदिवासी बस्ती बासिंदा प्रहसन पलटि गोटेपटे शिक्षा व्यवस्थार विस्तार और भित्तिभूमि उन्नतीकरण निमन्ते उभय केन्द्र और राज्य सरकार कोटि कोटि टंका अनुदान जोगाई देउछंती। सेहिपरि शिक्षा वर्षर बहु पछरे थिबा आदिवासी वर्गर पिलामानंकु शिक्षा व्यवस्था सामिल करिबा पई विभिन्न पदक्षेप नै आसुछंती सरकार। मिलिथिबा तथ्य अनुयायी 1954 मसियारे गांरे स्थापित होइतिला सरकारी यूपी स्कूल। प्रथमरु पंचम श्रेणी पर्यंत पाठ पढ़िबार व्यवस्था रहिथिला। परवर्ती समय रे आवश्यकता को दृष्टि रे रखी शिक्षा विभाग पक्षरु एहार उन्नतीकरण करा जाय षष्ठ सप्तम ओ अष्टम श्रेणी खोला जाय शिक्षादानर सुविधा सुजोग जगाइथिले सरकार। मात्र शिक्षादानर प्रक्रिया स्वाभाविक भाबरे चालिथिला बेले एबे षष्ठ सप्तम अष्टम श्रेणी एठार उच्छेद करी स्थानांतरण पई शिक्षा विभाग पक्षरु पदक्षेप ग्रहण करबा भली घटना लोकलोचन को आसिबा परे अभिभावक ओ ग्रामवासीक मध्यरे तीव्र असंतोष देखा दैछि। आपण परिचय करबे? मु विश्वरंजन सिंह परकुशपुर ग्रामर ग्रामवासी आज एकजुट होइछन्ति। आपण मानकर कोन समस्या को नै एकजुट होइछन्ति? आम शुणा को पाइलु आम उच्च प्राथमिक विद्यालय जहाँ कि षष्ठ सप्तम और अष्टम पुनर्गठित ताब बंद जाऊँ तार प्रतिवादर आम एटे उपस्थित हो प्रतिवाद जनाऊ ग्रामवासी एकजुट हो कमी सरकार को आप समस्या जाना चाहते आज्ञा तो आप कौन जो दाबी रखे आम दाबी हूँ पूर्वर जो भाया आम षष्ठ सप्तम को नहीं गठित उच्च प्राथमिक विद्यालय चलूला एवं से भाया चालू रो कहीं आमर अन्न्य उच्च प्राथमिक विद्यालय गुड़िक प्राय आम हरकृष्णपुर ग्राम रु छत किलोमीटर दूर अवस्थित तेणु आमर ए अंचल गुड़ प्रायत हाथी उपद्रव लगि रही था जंगल घेरित अंचल तो बड़ समस्या आप बारिपदा जलेश्वर मुख्य रास्ता सब गाड़ी घोड़ा ये चलाचल कर छड़ा प्राथमिक विद्यालय उत्तीर्ण होगा जो कुआरी झील गुड़ा गुड़िक जावाई प्राय जंगल रास्ता सुरक्षित हेनी बोली आम भाव तेणु अधिकांश गार्डियन चाहते से पा मान बाहर को पढ़ाप छाड़े नहीं प्रायत आम तेणु ये षष्ठ सप्तम अष्टम पुणी चालू चालू रो एवं पर्यायक्रमे सरकार अष्टम एवं नवम नवम दशम एवं आदिवासी हॉस्टल करंतु जहाँफल कि आदिवासी बहुल अंचल थोड़ा सुविधा हम पाठ पढ़ा हॉस्टल रही सरकार मागणा खर्च पाठ पढ़ा आज्ञा आपचय कह मुँह रणजित कुमार सिंह हरकृष्णपुर 12 नंबर वार्ड वार्ड मेम्बर तबे आज जो एठी ग्रामवासी एकजुट होती गाँवर पुरुष महिला सब एकजुट हो कौन आलोचना करण अभोग रही आम गाँ लोकों अभोग होम एठ जो स्कूल थी हरकृष्णपुर यूजी यूपी स्कूल से ही कौन कर 6, 7, 8 को बंद करी स्थानातरण करेणुदी स्थानातरण कराए बारिपदा मुख्य रास्ता दे आम पिला मुख्य रास्ता अच्छी 6-7 किलोमीटर जावाई पड़ो तेणु आम पिला एत दूर जा पाठ पढ़ा पठेवा संभव हो ना तेणु आम चाहूल जो स्कूल न उठे पुणी एटी थैथान करा स्कूल जदि थैथान नक आम पिला पाठ पढ़ापाई संभवपर हम ना तेणु स्कूल क्लास 6, 7, 8 पाठ पढ़ा हो बोली मु आज आम समस्त आज एटी एकजुट हो सूचना केमती पाइले सूचना 15 बार मोरडा हाई स्कूल ले जो मीटिंग हेथिला सेठी से बीओ सर आसी एडमिनिस्ट्रेशन को जोड़ी देले बोली हम सुन जाने पाइल तो एबे जदि सरकार शिक्षा विभाग से भले पदक्षेप निए क्लास 6 7 8 को एठु उठे निया जाए तेज आपने कौन पदक्षेप ने भाव आम स्कूल को पठेबुन पिला आम पिला पे मूर्ख रही जातु से प्रथम रु एट जाए सब पिला जातु आम किसी असुविधा ना आम मूर्ख लोक आम पिला न पढ़ु आम कम कर चलू आम पिला मूर्ख रही जातु एबे दाबी कौन रखे आंदोलन जारी रही कहीं कहीं आम दाबी करूँ आम दाबी है स्कूल उठी जाऊ ना आम 8, 9, 8 चालू पर्यायक्रमे नवम दशम भी खोलू आप दाबी एभली पदक्षेप को विरोध करती ग्रामवासी
ସ୍କୁଲରୁ ଷଷ୍ଠ ସପ୍ତମ ଓ ଅଷ୍ଟମ ଶ୍ରେଣୀ ଉଚ୍ଛେଦ ଓ ସ୍ଥାନାନ୍ତରଣରୁ ଶିକ୍ଷା ବିଭାଗ ନିବୃତ୍ତ ରହୁ, ନଚେତ୍ ଗାଁରୁ ସ୍କୁଲ ଉଠାଇ ନେବାକୁ ଦାବି କରି ଆମ ପିଲା ପାଠ ପଢ଼ିବାର ସରକାରୀ ସୁବିଧା ସୁଯୋଗ ଅଭାବରୁ ଅଶିକ୍ଷିତ ଏବଂ ମୂର୍ଖ ରୁହନ୍ତୁ ବୋଲି ଖବର ସହ କହିଛନ୍ତି ଗ୍ରାମବାସୀ। ଆପଣ ପରିଚୟ କହିବେ, ନାମ କ'ଣ? ମୋ ନାଁ ହେଉଛି ସୁରେନ୍ଦ୍ର ହାସ୍ତା। ଏଇ ଯେଉଁ ଆଜି ଗାଁ ଲୋକ ଏଠି ଏକଜୁଟ ହେଇକି ମିଟିଂ କରୁଛନ୍ତି, କ'ଣ ସମସ୍ୟା ନେଇକି? ଆଜ୍ଞା, ତ ମିଟିଂର ଉଦ୍ଦେଶ୍ୟ ଆମର ହେଉଛି ଏଇ ଯେଉଁ ପଳାଶୁଣୀ ପଞ୍ଚାୟତ ଜିପିର ଆମେ ଲୋକ ହରେକୃଷ୍ଣପୁର ଗ୍ରାମବାସୀ ଏବଂ ଏଠି ଆମର ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏଠି ଚାରି ଦୀର୍ଘ ହାତୀର ଉପଦ୍ରବ ଏବଂ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେ ହରେକୃଷ୍ଣପୁର UG ME ଏବଂ ପ୍ରାଇମେରୀ ତାକୁ ଉଚ୍ଛେଦ ନ କରିବେ 6, 7, 8 ତାକୁ ଖୁରୁଣ୍ଟିଆ ନେବେ ବୋଲିକିରି ଆମେ ରିପୋର୍ଟ ପାଉଛୁ, ଆମର ହେଡ଼ମିଷ୍ଟ୍ରେସ୍ କହିଲେ। ତେଣୁ ଆମେ ତାର ପ୍ରତିବନ୍ଧକ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଇଟା ଆମର କେତେ ଦୂର ସଫଳ କି ନ ହେବ ସେଇଟା ଆମେ କହିପାରୁନି। ତେବେ ଆମେ ସରକାରଙ୍କ ପାଖକୁ ଆମେ ଏଇଟା ଆପତ୍ତି ଅଭିଯୋଗ ଜଣାଉଛୁ। ଆପଣଙ୍କର ଆପତ୍ତିର ଯଥାର୍ଥଟା କ'ଣ କୁହନ୍ତୁ? ଆମର ଯଥାର୍ଥ ହେଉଛି ଆମର ଜଳେଶ୍ୱରରୁ ବାରିପଦା ଯେଉଁ ମେନ୍ ରୋଡ଼ ସେଇଟାରେ ଆମର ଛୋଟ ଛୋଟ ପିଲାମାନେ ଖୁରୁଣ୍ଟିଆ ଆମର ଡିଷ୍ଟାନ୍ସଟା ହେଉଛି 5 କିଲୋମିଟର ଉର୍ଦ୍ଧ ଜଙ୍ଗଲ ରାସ୍ତା, ପୁଣି ଚାରିଆଡ଼େ ଜଙ୍ଗଲ ଏବଂ ହାତୀ। ତେଣୁ ସେଠି ଆମେ ଛୋଟ ପିଲା, ଆମେ ତ ସମସ୍ତେ ଖଟିକିଆ ଲୋକ, ତେଣୁ ଆମେ ଯାଇପାରିବୁ ନାହିଁ ଏବଂ ଆମ ପିଲାମାନେ ବି ଆମେ ପଠାଇ ପାରିବୁ ନାହିଁ। ଆମର ସକାଳ ହେଲେ କେଉଁଠି କିଏ କାମ କରିବ, ଆମେ ଖଟିବା ଖାଇବା ଏବଂ ସେଇ ଭିତରେ ଆମେ ଯଦି ଆମ ଗାଁର ସ୍କୁଲଟା ଥାଏ ତାହେଲେ ଆମେ 8 ପର୍ଯ୍ୟନ୍ତ କିବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ଦଶମ ପର୍ଯ୍ୟନ୍ତ ବି ଆମ ପିଲାମାନେ ସେତକଟା ହିଁ ଯଦିଓ ସାକ୍ଷର ପାଇଁ ସୁବିଧାଜନକ ଆମେ ପାଇପାରିବା ତାହେଲେ ଆମେ ବହୁତ ଖୁସି। ଯଦି ଏବଂ ଷଷ୍ଠରୁ ପଞ୍ଚମ ପର୍ଯ୍ୟନ୍ତ ଯାଉ ପଢ଼ିଲେ ପଞ୍ଚମ ପରେ ଆମେ ଷଷ୍ଠକୁ ଯେଉଁ ପିଲାମାନଙ୍କୁ ପଠାଇବୁ ସେମାନେ ତ ଆଉ ଯାଇପାରିବେ ନାହିଁ ନା, ଏବେ ବର୍ତ୍ତମାନ ଛୁଆ ଛୋଟ ଛୋଟ। ଏବେ ଆପଣଙ୍କ ଦାବି କ'ଣ ରହିବ? ଏବେ ଆମର ଦାବି ଏଇ ହରେକୃଷ୍ଣପୁର UG ME ସ୍କୁଲଟା ଏଠି ଥାଉ ନହେଲେ ଏଇଠି ରହିଯାଉ, ସେଠି ଷଷ୍ଠ ସପ୍ତମ ଅଷ୍ଟମ ଏଠି ରହୁ, ଏଇଠି ରହୁ। ଯଦି ମୂର୍ଖ ହେଉନାହାନ୍ତି, ଗଭର୍ଣ୍ଣମେଣ୍ଟ କହୁଛି, ସରକାର କହୁଛି ନା 40ରୁ କମ୍ ହେଲେ ଏମିଟା ଉଠିଯିବ। ତେଣୁ ହଷ୍ଟେଲ ନା ଗୋଟେ ଆପଣ କରିଦେଲେ ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଆଦିବାସୀ ପାଇଁ ହଷ୍ଟେଲ, ଅନାଥ ଆଶ୍ରମ କିମ୍ବା ହଷ୍ଟେଲର ସୁବିଧା କରିଦେଲେ ଆମର ସବୁ ପିଲା ଏଇଠି ପିଲା ସଂଖ୍ୟା ମଧ୍ୟ ବଢ଼ିବ, ପିଲା ସଂଖ୍ୟା ବଢ଼ିବେ 40, 60, 80 ପର୍ଯ୍ୟନ୍ତ ଧରିବେ। ଆମର କହିବା କଥା ଯେ ଏଇ ଆମର ଯୁକ୍ତି କିମ୍ବା ଆମର ଯେଉଁ ଦାବି ଆପଣଙ୍କ ଚାହୁଁଛନ୍ତି, ଆପଣଙ୍କ ଏଇ ଯେଉଁ ଦାବିକୁ ସରକାର ଗ୍ରହଣ କରନ୍ତୁ ଏବଂ ସ୍କୁଲ ରହୁ, ଷଷ୍ଠ ସପ୍ତମ ଅଷ୍ଟମ ରହୁ, ବାସ୍ ସ୍ଥାନାନ୍ତରଣ ନ ହଉ ନ ହଉ ସ୍ଥାନାନ୍ତ। ଏଭଳି ଏକ ନାଟକୀୟ ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ବରୋଡା ବ୍ଲକ ଅନ୍ତର୍ଗତ ପଳାଶମଣ୍ଡଳୀ ପଞ୍ଚାୟତ ଅଧୀନ ହରେକୃଷ୍ଣପୁର ରାଜସ୍ୱ ଗ୍ରାମରେ ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଆଜି ବି ଶିକ୍ଷିତ ତଥା ସ୍ୱାକ୍ଷରଙ୍କ ହାର ଆଖିଦୃଶିଆ ସ୍ଥିତିରେ ପହଞ୍ଚି ପାରିନାହିଁ। ଏହାକୁ ଶିକ୍ଷା ବିଭାଗ ସାଙ୍ଗକୁ ସାଧାରଣ ପ୍ରଶାସନ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ପାଇଁ ବାସ୍ତବ କ୍ଷେତ୍ରରେ ହରେକୃଷ୍ଣପୁର ଓ ବୋଲାଛାରି ଗ୍ରାମର ପିଲାମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ ବିଚାରକୁ ନେଇ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ସାଂସଦ ଶିକ୍ଷା ବିଭାଗ ହସ୍ତକ୍ଷେପ କରି ଉଚ୍ଛେଦ ଓ ସ୍ଥାନାନ୍ତରଣ ନିଷ୍ପତ୍ତି ପ୍ରତ୍ୟାହାର ସହ ନବମ ଓ ଦଶମ ଶ୍ରେଣୀ ଖୋଲିବାକୁ ଅନୁମତି ପ୍ରଦାନ କରି ସ୍କୁଲ ପରିସରରେ ବାଳକ ବାଳିକା ଛାତ୍ରାବାସ ନିର୍ମାଣର ବ୍ୟବସ୍ଥା କରି UG UP ସ୍କୁଲର ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ମୋ ନାଁ ବିଜୟ ସିଂ, ହରେକୃଷ୍ଣପୁର ବାସିନ୍ଦା। ଏଇ ଯେଉଁ ଆଜି ଗ୍ରାମବାସୀ ଏକଜୁଟ ହେଇଛନ୍ତି, କ'ଣ ଦାବି ନେଇ ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଲା, ଆମର ଏଠି ଗୋଟେ UG ME ସ୍କୁଲ ଥିଲା, ଆଜି ନୁହେଁ, ଆଜିକୁ 75 ମସିହାରୁ ସ୍କୁଲଟା ଅଛି।
ତ ଏବେ ତା ସହିତ ଏଇ ଅଳ୍ପ ପାଞ୍ଚ ସାତ ବର୍ଷ ହେବ ଆମର ଅଷ୍ଟମ ଶ୍ରେଣୀ ଏଡ଼ ହେଇଛି ତ ସେଇ ଭିତରେ ଏବେ ଆମେ ଶୁଣିବାକୁ ପାଇଲୁ ଆମ ହେଡ଼ ଦିଦି କହିଲେ ଆସିକି କ'ଣ ଆପଣଙ୍କର ଏଠି ୟା ପୂର୍ବରୁ ଠିକ୍ ଚାଲିଥିଲା ସ୍କୁଲ କିଛି ଅସୁବିଧା ନାହିଁ ତ ଏବେ ହେଡ଼ ଦିଦି ଆସିକି କହିଲେ କ'ଣ ଯେ ଆପଣମାନଙ୍କର ସ୍କୁଲ ଷଷ୍ଠ ସପ୍ତମ ଅଷ୍ଟମ ଉଠିଯିବ ତ ଏଠି ଆମର ଗୋଟେ ବହୁତ ବଡ଼ ଏରିଆ ଅର୍କୃଷ୍ଣପୁର ଏଠୁ ପାଖାପାଖି ସ୍କୁଲ ସୁବିଧା ନାହିଁ ରାସ୍ତାଘାଟର ବି ସେମିତି ନାହିଁ ଏଇଟା ହେଲା ଆମର ଗୋଟିଏ ମୁଖ୍ୟ ରାସ୍ତା ହେଉଛି ଜଳେଶ୍ୱର ବାରିପଦା ରାସ୍ତା ତା ସହିତ ଏଠି ହାତୀ ଉପଦ୍ରବ ବହୁତ ରହୁଛି ଜଙ୍ଗଲ ହାତୀ ଏରିଆ ତେଣୁ ଏଠି ଆମେମାନେ ଚାହୁଁଛୁ ବର୍ତ୍ତମାନ ଏ ସ୍କୁଲଟା ନୋଟୁ ଏଠି ଆମ ପିଲାମାନେ ଭଲ ଶିକ୍ଷା ପଢ଼ାପଢ଼ି ସୁବିଧା ପାଇପାରିବେ ତ ଏବେ ଅନ୍ୟ ଜାଗାକୁ ଗଲେ ସେମାନେ ପାଇପାରିବେ ନାହିଁ ସେଗୁଡ଼ାକ ଯିବା ଆସିବା ରାସ୍ତା କୌଣସି ଗାର୍ଡିଆନ୍ ଚାହୁଁନାହିଁ ଏବେ ଆମେ ଏତେ ଦୂରେ ସାତ ଆଠ କିଲୋମିଟର ପଠେଇକି ଆମେ ସେମାନଙ୍କୁ ପଢ଼େଇବୁ ରାସ୍ତାଘାଟ ଦୁର୍ଘଟଣା ଆଜିକାଲି ଯେଉଁ ପ୍ରକାର ଘଟି ଚାଲିଛି ତ ସେଇଟା ସେଥିପାଇଁ ତେଣୁ ଏଠି ସ୍କୁଲ ନ ଉଠି ଯଦି ଚାହିଁବେ ସରକାର ତାହେଲେ ଆହୁରି ଏଇଟ୍ ପ୍ଲସ୍ରେ ନାଇନ୍ ଟେନ୍ ଯଦି ଖୋଲିଦେବେ ଆହୁରି ଭଲ ହୁଅନ୍ତା ଏଇଟା ଆମେ ଆଶା କରୁ ଏବଂ ଆଦିବାସୀ ହଷ୍ଟେଲ ଆଦିବାସୀ ହଷ୍ଟେଲ ଖୋଲିଲେ ଆହୁରି ଭଲ ହୁଅନ୍ତା ଆଦିବାସୀ ପିଲାଙ୍କୁ ପିଲା ରହିକି ସୁବିଧାରେ ପାଠ ପଢ଼ି ପାରନ୍ତି ଏଠି ଆମ ଗାଁରେ ପ୍ରାୟ 80% ହିଁ ବହୁ ଆଦିବାସୀ ବହୁଳ ହିଁ ଜାଗା ତେଣୁ ସରକାର ଏଠି ସ୍କୁଲକୁ ଯେମିତି ଥିଲା ତେଣୁ ସରକାର ଏଠି ସ୍କୁଲକୁ ଉଚ୍ଛେଦ ନ କରି ଏଠି ଯଦି ସେଟାକୁ ପୁଣି ଆହୁରି ସୁବିଧା କରିଦେଲେ ଆମ ପାଇଁ ଆମେ ବହୁତ ଗ୍ରାମବାସୀ ସବୁ ଖୁସି ହେବୁ ପିଲାମାନେ ସହଜରେ ପାଠ ପଢ଼ିପାରିବେ ଆମ ପିଲାମାନେ ସବୁ ସହଜରେ ପାଠ ପଢ଼ିପାରିବେ ନଚେତ୍ ଗାଁର ପିଲାମାନେ ଦୂରକୁ ପାଠ ପଢ଼ିବା ପାଇଁ ନଯାଇକି ଅଶିକ୍ଷିତ ରହିଯିବେ ଅଶିକ୍ଷିତ ନହେଲେ ଆମେ ଚାହୁଁଛୁ ଯଦି ସରକାର ଚାହୁଁଛନ୍ତି ଯଦି ସ୍କୁଲ ଉଠେଇ ନେଇଯିବେ ତାହେଲେ ମୂଳରୁ ନେଇଯାଆନ୍ତୁ ଟୋଟାଲ ଆମର ପ୍ରଥମରୁ ଦରକାର ନାହିଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ନେଇଯାଆନ୍ତୁ ଆମର ଦରକାର ଆମ ଗ୍ରାମବାସୀ ସବୁ ମୂର୍ଖରେ ଚାଷବାସ କରି ଖାଇବା ଆଉ କ'ଣ କରିବା ଆପଣ ପରିଚୟ କହିବେ ନାମ କ'ଣ ମୋ ନାଁ ସୌଦାମିନୀ ସିଂ ମୁଁ ହରେକୃଷ୍ଣପୁର ଗ୍ରାମର ବାସୀ ତ ଆଜି ଯେଉଁ ଏଠି ମହିଳାମାନେ ମଧ୍ୟ ଏକଜୁଟ ହେଇଛନ୍ତି କ'ଣ ସମସ୍ୟା ନେଇକି ଏକଜୁଟ ହେଇଛନ୍ତି ଆମେ ଶୁଣିବାକୁ ପାଇଲୁ ଯେ ଆମ ସ୍କୁଲରେ 6, 7, 8 ଏଠୁ ଉଠିଯିବ ତେଣୁ 5-6 କିଲୋମିଟର ଦୂରକୁ ଯିବା ବାବଦରେ ଆମେ ଏଠି ଛୋଟ ଛୋଟ ଛୁଆମାନଙ୍କୁ ପଠେଇବା ପାଇଁ ମାଆମାନେ ରାଜି ନୁହଁ ଦୂରକୁ କାହିଁକି ଯେ କାହିଁକି କାରଣ ଏଇଟା ହେଉଛି ମେନ୍ ରାସ୍ତା ଛୋଟ ଛୋଟ ଛୁଆ କେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେବେ ତା ବ୍ୟକ୍ତ ହାତୀ ଉପଦ୍ରବ ସବୁବେଳେ ବର୍ଷ ସାରା ଲାଗି ରହିଛି ତେବେ ଆପଣମାନଙ୍କର ଏବେ ଦାବି କ'ଣ ଆମେ ଚାହୁଁଛୁ ଯେ ସ୍କୁଲରେ ଏଠି 6, 7, 8 ରହୁ ଯଦି ଆମେ ଅନୁରୋଧ କରୁଛୁ 9, 10 ବି ଏଠି ରହୁ ଖୋଲାଯାଉ ଆଉ ଯେଉଁ କହୁଥିଲେ 110 ଶଯ୍ୟା ବିଶିଷ୍ଟ ଆଦିବାସୀ ବାଳିକା ହଷ୍ଟେଲ ଖୋଲାଯାଉ ହଁ ବାଳିକା ହଷ୍ଟେଲ ଖୋଲିଲେ ଆମେମାନେ ସମସ୍ତେ ଉପକୃତ ହେବୁ ଆଜିକାଲି ତ ଝିଅ ପିଲାମାନେ କମ୍ ସଂଖ୍ୟାରେ ପାଠ ପଢ଼ୁଛନ୍ତି ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ସରକାର ଯେଉଁ କହୁଛନ୍ତି ଝିଅ ପଢ଼ାଅ ଝିଅ ବଢ଼ାଅ ଝିଅ ବଢ଼ାଅ ତେଣୁ ଶିକ୍ଷିତ ହୋଇଥାନ୍ତେ ଝିଅ ପିଲାମାନେ ଏବେ ଯେଉଁ ପଦକ୍ଷେପ ଶିକ୍ଷା ବିଭାଗ ତରଫରୁ ନିଆଯାଉଛି ଷଷ୍ଠ ସପ୍ତମ ଅଷ୍ଟମ ଯଦି ଉଠେଇ ଦିଆଯାଏ ଆପଣମାନେ କ'ଣ କରିବେ ଏବେ ଆମର ତ ଝିଅ ପିଲାମାନେ ଏତେ ବାଟ ଯାଇପାରିବେନି ତେଣୁ ଆମର ଝିଅ ପିଲାମାନେ ଅଶିକ୍ଷିତ ରହିଯିବେ ସରକାରଙ୍କର ଉଦ୍ଦେଶ୍ୟ ବିଫଳ ହୋଇଯିବ ଯେଉଁ ଝିଅ ପଢ଼ାଉ ଝିଅ ପଢ଼ାଉ ଉଦ୍ଦେଶ୍ୟ ଶିକ୍ଷାରୁ ସେମାନେ ବଞ୍ଚିତ ରହିଯିବେ ସରକାରଙ୍କର ଉଦ୍ଦେଶ୍ୟ ବି ବିଫଳ ହୋଇଯିବ ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେ ଆମର ଝିଅମାନଙ୍କୁ ଟିକେ ଉଚ୍ଚ ଶିକ୍ଷିତ କରନ୍ତୁ ଯେପରି ଜଣେ ମାଆ ଯଦି ଶିକ୍ଷିତ ହେବ ତାହେଲେ ସଂସାର ଗୋଟେ ଶିକ୍ଷିତ ହେବ ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଝିଅମାନେ ବେଶୀ ଭାବରେ ଶିକ୍ଷିତ ରୁହନ୍ତୁ ଗାଁ ନିଜ ଗାଁରେ ପାଠ ପଢ଼ିବାର ଗାଁରେ ପାଠ ପଢ଼ନ୍ତୁ ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଓଏନ୍ଏ ଖବର